ନମସ୍କାର, ମୁଁ ମୋନାଲିସା ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଘର ତିଆରି magical hair oil. Subscribe my YouTube channel. ଆଜି ମୁଁ ଲମ୍ବା ଘନ କେଶ ପାଇଁ ଏକ ଚମତ୍କାରୀ ମ୍ୟାଜିକାଲ ହେୟାର ଅଏଲ୍ ଆପଣମାନଙ୍କୁ ଦେଖେଇବି। ଆପଣମାନଙ୍କର କେଶ ଝଡ଼ିବା, ରୁପି ହେବାର ସମସ୍ୟା, ତା ସହିତ କେଶର ମୂଳ ବି ମଜବୁତ ହେବ। ସେଥିପାଇଁ ମୁଁ ଆପଣଙ୍କୁ ସବୁକିଛି କହିବି ଏଇ ଭିଡ଼ିଓରେ। ଆପଣମାନେ ଏଇ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ। ଏହି ତେଲ ବନେଇବା ପାଇଁ ମୁଁ କିଛିଟା ଘରୋଇ ଜିନିଷ ନେଇଛି। ଏହି ତେଲକୁ ଆପଣ ସାମ୍ପୁ କରିବା ପୂର୍ବରୁ ନିହାତି ଭାବରେ ଲଗାଇବା ଆଉ 24 ଘଣ୍ଟା ପର୍ଯ୍ୟନ୍ତ ସେମିତି ଛାଡ଼ିଦେବା। ତାପରେ ଆମେ ତାକୁ ସାମ୍ପୁ କରିବା ଆଉ ଦେଖିବେ କେତେ ସୁନ୍ଦର ରେଜଲ୍ଟ ଦେଉଛି। ଫାଷ୍ଟ ମୁଁ ପିଆଜ ନେଇଛି, ତାକୁ ଛୋଟ ଛୋଟ କରି ଆଉ ଚୁନା ଚୁନା କରି କାଟିନେଲି। ତେଲରେ ଏଇ ମ୍ୟାଜିକାଲ ହେୟାର ଅଏଲ୍ ପାଇଁ ପିଆଜ ଅତ୍ୟନ୍ତ ଆବଶ୍ୟକ। ଆଉ ପିଆଜ ଚୁଟିକୁ ବଢ଼ାଇବା ସହିତ ସାଇନ୍ ମଧ୍ୟ କରିଥାଏ। ଏହାକୁ ବନେଇବା ବହୁତ ସହଜ। ଆପଣମାନେ ନିହାତି ଭାବରେ ଏହାକୁ ବନାନ୍ତୁ। ମୁଁ ମୋର ଏକ୍ସପିରିଏନ୍ସ ସହିତ କହୁଛି, ଏ ରେଜଲ୍ଟ ଭଲ ଦେବ। ଏଇ ତେଲଟିକୁ ବନେଇବା ପାଇଁ ମୁଁ କିଛିଟା ଜିନିଷ ନେଇଛି, ଆପଣମାନେ ଦେଖିପାରୁଥିବେ। କ୍ୱାଣ୍ଟିଟି ହିସାବରେ ମୁଁ ମୋର ଅଧ କପ୍ ତେଲରେ ଅଳ୍ପ ମେଥି, ଅଳ୍ପ ଆଲୋଭେରା, ଅଳ୍ପ ଭୃଷଙ୍ଗ ପତ୍ର ଆଉ ଅଳ୍ପ ନିମପତ୍ର ଆଉ ପିଆଜ ରଖିଛି। ଗୋଟେ ପାତ୍ରରେ ମୁଁ କିଛି ପିଆଜ ନେଇଛି। ଦ୍ୱିତୀୟରେ ମୁଁ ଭୃଷଙ୍ଗ ପତ୍ର କିଛି ନେଇଛି। ଯାହା ଦେହରେ ରହିଛି ପ୍ରୋଟିନ୍, ଯାହାର ଆମର ଚୁଟିର ମୂଳକୁ ମଜବୁତ କରିଥାଏ। ତାପରେ ମୁଁ ନେଇଛି ଆଲୋଭେରା, ନିମପତ୍ର ଆଉ ଅଳ୍ପ ମେଥି। ଆଉ ତାପରେ ମୁଁ ନେଲି ମୋର କ୍ୱାଣ୍ଟିଟି ହିସାବରେ ଅଧା କପ୍ ନଡ଼ିଆ ତେଲ। ଆପଣମାନେ ନିହାତି ଭାବରେ ଜାଣିଥିବେ, ଏବେ ମେଥିରେ ଆମ ଶରୀରକୁ ଭଲ କରିବା ସହିତ ଆମ ଚୁଟିକୁ ବି ମଧ୍ୟ ଭଲ ରଖିଥାଏ। ଆଉ ମେଥିରେ ନିକୋଟିନ୍ ଏସିଡ଼୍ କେଶ ବଢ଼ିବାରେ ସାହାଯ୍ୟ କରିଥାଏ। ତାପରେ ମୁଁ ତେଲକୁ ମିଶାଇ ଦେଲି। ତାପରେ ଇଣ୍ଡକ୍ସନରେ ଅଳ୍ପ ଆଞ୍ଚରେ ବସାଇଦେଲି। ଆପଣମାନେ ଦେଖିପାରୁଥିବେ, ତେଲଟି ବର୍ତ୍ତମାନ ରେଡ଼ି ହେଉଛି। ପିଆଜରୁ ପାଣି ବାହାରିବା ଷ୍ଟାର୍ଟ ହେଲାଣି। ଯେପର୍ଯ୍ୟନ୍ତ ପିଆଜ ଭଲସେ ପାଣି ଛାଡ଼ିନି, ସେ ପର୍ଯ୍ୟନ୍ତ ଆପଣ ଏମିତି ଇଣ୍ଡକ୍ସନରେ କମ୍ ଆଞ୍ଚରେ ବସାଇବେ ଆଉ ଦେଖିବେ। ମୋର ଏଇ ତେଲଟି ପ୍ରସ୍ତୁତ ହେବା ପାଇଁ ମାତ୍ର ଆଉ କିଛି ସମୟ ବାକି ରହିଲା। ତାପରେ ତିଆରି ହେଇଯିବ ମୋର ମ୍ୟାଜିକାଲ ହେୟାର ଅଏଲ୍। ଆପଣମାନେ ବି ଦେଖନ୍ତୁ, ମୋର ତେଲଟି ଧୀରେ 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 ପ୍ରସ୍ତୁତ ହେଇ ଆସିଲାଣି। ଆପଣମାନେ ନିହାତି ଭାବରେ ଏଇ ତେଲଟିକୁ ବନାନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଏମିତି ଆଉ କିଛି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଦେଖନ୍ତୁ। ମୋର ତେଲ ପ୍ରସ୍ତୁତ ହୋଇସାରିଛି। ତାକୁ ମୁଁ ଥଣ୍ଡା କରିସାରିଲା ପରେ ଗୋଟେ ଛୋଟ ଗିନାରେ ତାକୁ ମୁଁ ଭଲ ଭାବରେ ଛାଣି ଦେଇ ରଖିବି। Thank you ମୋର ଏଇ ଭିଡ଼ିଓଟିକୁ ଦେଖିଥିବାରୁ। ଆଉ ଆପଣମାନେ ମୋତେ ନିହାତି ଭାବରେ ସପୋର୍ଟ କରନ୍ତୁ। ମୋ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍, ସେୟାର, କମେଣ୍ଟ ନିହାତି କରନ୍ତୁ। ଆଉ ମୋର ଏଇ ମ୍ୟାଜିକାଲ ହେୟାର ଅଏଲ୍ଟି ପ୍ରସ୍ତୁତ ହୋଇସାରିଛି, ଆପଣମାନେ ଦେଖିପାରୁଥିବେ।